ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଛି କଥାଟିଏ ଭକ୍ତିରେ ଅହଙ୍କାର। ଅହଙ୍କାର ମଣିଷ ମନରେ ଆସ୍ଥାନ ଜମାଇବାରେ ପାରଙ୍ଗମ। ସାମାନ୍ୟ ଅସାବଧାନତା ଆମ ହୃଦୟରେ ତା ପାଇଁ ସ୍ଥାନ ସୃଷ୍ଟି କରିଦିଏ। ଥରେ ଶ୍ରୀକୃଷ୍ଣଙ୍କର ବନ୍ଧୁତାକୁ ନେଇ ଅର୍ଜୁନଙ୍କ ମନରେ ଅହଙ୍କାର ସୃଷ୍ଟି ହେଲା। ସେ ଭାବିଲେ ତାଙ୍କ ଭଳି ବନ୍ଧୁ ସଖା ଶ୍ରୀକୃଷ୍ଣଙ୍କର ଆଉ କେହି ନାହାନ୍ତି। ଶ୍ରୀକୃଷ୍ଣ ତାଙ୍କ ମନ କଥା ଜାଣିପାରିଲେ। ସେ ନିଜେ ଅର୍ଜୁନଙ୍କୁ ତାଙ୍କ ସାଙ୍ଗରେ ଚାଲି ଚାଲି ବୁଲିଯିବାକୁ ଡାକିଲେ। କିଛି ଦୂର ଗଲା ପରେ ସେମାନେ ଦେଖିଲେ ଜଣେ ବ୍ରାହ୍ମଣ ପଡ଼ିଆରେ ବସିପଡ଼ି ଶୁଖିଲା ଘାସ ଖାଉଛନ୍ତି। ଅଣ୍ଟାରେ ତାଙ୍କର ଝୁଲୁଛି ଏକ ବିରାଟ ଖଣ୍ଡା। ପାଖକୁ ଗଲା ପରେ ଅର୍ଜୁନ ତାଙ୍କୁ ଚିହ୍ନି ପାରିଲେ। ସେ ବ୍ରାହ୍ମଣଙ୍କର ଜଣେ ପରମ ବିଷ୍ଣୁ ଭକ୍ତ ଭାବରେ ଖ୍ୟାତି ଥିଲା। କାହା ପ୍ରତି ହିଂସା ଆଚରଣ ନ କରିବାର ସଂକଳ୍ପ ହେତୁ ସେ ମଲା ଶୁଖିଲା ଘାସ ଚୋବାଉଥିଲେ। ତାଙ୍କ ଅଣ୍ଟାରେ ଝୁଲୁଥିବା ଖଣ୍ଡାଟି ବଡ଼ ବିଚିତ୍ର ମନେ ହେଉଥିଲା ଅର୍ଜୁନଙ୍କୁ। ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆଦୌ ହିଂସା ଆଚରଣ କରୁନଥିବା ଜଣେ ବ୍ୟକ୍ତି ଖଣ୍ଡା କାହିଁକି ପାଖରେ ରଖିଛନ୍ତି? ଶ୍ରୀକୃଷ୍ଣ ତାଙ୍କୁ କହିଲେ, ତୁମେ ଯାଇ ତାଙ୍କୁ ସେ ସମ୍ପର୍କରେ ପଚାରି ଆସ ନା। ବ୍ରାହ୍ମଣଙ୍କ ନିକଟକୁ ଅର୍ଜୁନ ଯାଇ ପଚାରିଲେ, ଆପଣ କାହାର କିଛି କ୍ଷତି ନ କରିବା ପାଇଁ ଶୁଖିଲା ଘାସ ଖାଉଛନ୍ତି, ହେଲେ ଏ ଖଣ୍ଡାଟି ଅଣ୍ଟାରେ କାହିଁକି ଝୁଲାଇଛନ୍ତି? ବ୍ରାହ୍ମଣ କହିଲେ, ଯଦି କେବେ ଦେଖାଯାଏ ତେବେ ମୁଁ ଚାରିଜଣଙ୍କୁ ଉପରେ ପ୍ରତିଶୋଧ ନେବି। ଅର୍ଜୁନ ପଚାରିଲେ, ଚାରିଜଣ? କିଏ ସେ ଚାରିଜଣ? ଉତ୍ତରରେ ବ୍ରାହ୍ମଣ କହିଲେ, ପ୍ରଥମ ଜଣକ ହେଉଛନ୍ତି କପଟୀ ନାରଦ। ସେ ସବୁବେଳେ ମୋ ପ୍ରିୟ ଦେବତାଙ୍କୁ ହଜାର ବାର ଡାକୁଛନ୍ତି, ଶାନ୍ତିରେ ଟିକେ ରହିବାକୁ ଦେଉନାହାନ୍ତି। ସବୁବେଳେ ତାଙ୍କର ମହିମା ଗାନ କରୁଛନ୍ତି, ସ୍ତୁତି କରୁଛନ୍ତି, ଭଜନ ଓ ନାମ ସ୍ମରଣ କରି ସମୟ କାଟୁଛନ୍ତି। ଅର୍ଜୁନ ପଚାରିଲେ, ଆଉ ତେବେ ଦ୍ୱିତୀୟ ଜଣକ କିଏ? ନା, ଦ୍ୱିତୀୟ ଜଣକ ହେଉଛନ୍ତି ଦ୍ରୌପଦୀ। ତାଙ୍କର ଧୃଷ୍ଟତା ଦେଖ। ମୋର ହୃଦୟର ନାଥ ଠିକ୍ ଭୋଜନ କରିବାକୁ ବସିଲା ବେଳେ ତାଙ୍କୁ ଡାକ ପକାଇଲେ ପାଣ୍ଡବମାନଙ୍କୁ ଦୁର୍ବାସାଙ୍କର ଶାପରୁ ମୁକ୍ତି କରିବା ପାଇଁ। କେବେ ସେତିକି ନୁହେଁ, ପ୍ରଭୁ ଖାଇ ନାହାନ୍ତି ଜାଣି ନିଜର ଅଇଁଠା ପ୍ରଭୁଙ୍କୁ ଖାଇବାକୁ ଦେବାକୁ ମଧ୍ୟ ଭୁଲିଲେ ନାହିଁ। ଆଚ୍ଛା, ତେବେ ତୃତୀୟ ଜଣକ କିଏ? ନା, ତୃତୀୟ ଜଣକ ହେଉଛନ୍ତି ପ୍ରହ୍ଲାଦ। ସେ ଟିକେ ବି ନ ଭାବି ପ୍ରଭୁଙ୍କୁ ତତିଲା କଡ଼ାଇରେ ପଶିବା ପାଇଁ ବାଧ୍ୟ କରାଇଲେ, ହାତୀର ପାଦ ତଳେ ଶୁଆଇଲେ, କଠିନ ପଥର ଖମ୍ବ ଭିତରେ ତାଙ୍କୁ ପୁରାଇଲେ। ଆଉ କି କି କଷ୍ଟ ଯେ ପ୍ରଭୁଙ୍କୁ ଦିଆଇଲେ ତାହା ମୁଁ କହିପାରୁନି। ଆଚ୍ଛା, ତେବେ ଚତୁର୍ଥ ଜଣକ କିଏ? ନା, ଚତୁର୍ଥ ଜଣକ ହେଉଛନ୍ତି ଅର୍ଜୁନ। କାରଣ ମୋର ଅତି ନିକଟତର ଦେବତାଙ୍କୁ ସେ ରଥର ସାମାନ୍ୟ ସାରଥି କରି ଅପମାନିତ କଲେ। ମୁଁ ଭେଟିଲେ ଏମାନଙ୍କୁ କେବେ ବି ଛାଡ଼ିବି ନାହିଁ। ବ୍ରାହ୍ମଣଙ୍କର ଅକପଟ ପ୍ରଚଣ୍ଡ ଗଭୀର ଭକ୍ତି ଅର୍ଜୁନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ସେ ବୁଝିପାରିଥିଲେ ଯେ ତାଙ୍କଠାରୁ ଶ୍ରୀକୃଷ୍ଣଙ୍କୁ ଯଥେଷ୍ଟ ଭଲ ପାଉଥିବା ଭକ୍ତ ମଧ୍ୟ ଏ ଧରାରେ ଅଛନ୍ତି। ଏଇଥିରେ ତାଙ୍କର ଭକ୍ତିରେ ଥିବା ଅହଙ୍କାର ଗର୍ବ ଚୂର୍ଣ୍ଣ ହୋଇଯାଇଥିଲା। ଧନ୍ୟବାଦ।